ସମସ୍ତେ ଆମକୁ ଆଙ୍ଗୁଳି ଦେଖି କଥା କହିବେ। ଘର ନାହିଁ, ଦ୍ୱାର ନାହିଁ, ବିଲ ନାହିଁ, ବାରି ନାହିଁ, ଜେଜୁଆଙ୍କୁ ମୁଁ କେମିତି ମଣିଷ କରିବି। ପିଲାମାନେ ଚାହିଁଛନ୍ତି ବାପା ଆମର ପ୍ରିୟ, ଆଉ ଆମ ପାଇଁ କିଛି ଖାଇବା ଜିନିଷ ଆଣି ଆସିବ, କାରଣ ସବୁଦିନ ବାପା ଗାଡ଼ି ଚଲାଇବାକୁ ଯାଆନ୍ତି ଆଉ ପିଲାଙ୍କ ପାଇଁ ଭଲ ମନ୍ଦ ଜିନିଷ ବି ଆଣି ଆସନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନିୟତିର ଗତି ବଡ଼ ବିଚିତ୍ର। ଏ ଅବୋଧ ବାଳକ ଆଉ ହତଭାଗ୍ୟ ପତ୍ନୀ କ'ଣ ଜାଣିଥିଲେ ଯେ ବାଲୁକେଶ୍ୱର ଆଉ ଫେରିବେନି ବୋଲି? 2 ମାସ ତଳେ ବାଲୁକେଶ୍ୱରଙ୍କ ବାପା ସଡ଼କ ଦୁର୍ଘଟଣାରେ ଚାଲିଯାଇଥିବା ବେଳେ ଏବେ ପୁଅ ବି ଚାଲିଗଲା ଆରପାରିକୁ। ଆକାଶ ଯେମିତି ଛିଣ୍ଡି ପଡ଼ିଲା ପତ୍ନୀ କଲ୍ୟାଣୀଙ୍କ ମୁଣ୍ଡ ଉପରେ। କି ବେସାହାରା ଲମ୍ବା ଜୀବନ ବଞ୍ଚିବେ, କେମିତି 3-3 ପିଲାଙ୍କୁ ମଣିଷ କରିବେ? କ୍ରନ୍ଦନ ସ୍ୱରରେ ଫାଟି ପଡ଼ୁଛି ଗାଁ, ସ୍ତବ୍ଧ ହୋଇଯାଇଛନ୍ତି 3 ବାପା ଛେଉଣ୍ଡ ପିଲା। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ମୁଖ୍ୟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା କାଳିଆପୁର ଗ୍ରାମର ପାଇକଣ ସାହିରେ। ଏହି ସାହିର ବାଲୁକେଶ୍ୱର ଦାସଙ୍କ ପରିବାର କହିଲେ ଶ୍ରୀ କଲ୍ୟାଣୀ ଓ ଛୋଟ ବଡ଼ 3 ପୁଅକୁ ନେଇ ସୁଖ ଦୁଃଖର ପରିବାର। ବାଲୁକେଶ୍ୱର ଜଣେ ଟ୍ରାକ୍ଟର ଡ୍ରାଇଭର ହୋଇଥିବାରୁ ଯାହା କିଛି ରୋଜଗାର କରିଥାନ୍ତି ସୁଖ ଦୁଃଖରେ ସଂସାର ଡଙ୍ଗା ଚାଲିଥାଏ। ବେଶ ଆନନ୍ଦରେ ଥାନ୍ତି ଉକ୍ତ ପରିବାର, କିନ୍ତୁ ଦୈବର ଗତି ବଡ଼ ବିଚିତ୍ର। ଗତକାଲି ଟ୍ରାକ୍ଟର ନେଇ ନିଜ କାମରେ ଯାଉଥିବା ବେଳେ ରସଲପୁର ମଙ୍ଗଳା ଛକ ନିକଟରେ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ବାଲୁକେଶ୍ୱର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସାରା କାଳିଆପୁରା ଗ୍ରାମରେ ଏହି ଦୁଃଖଦ ଘଟଣା ପାଇଁ ଶୋକର ଛାୟା ଖେଳିଯାଇଛି। ସ୍ତ୍ରୀ କଲ୍ୟାଣୀ ଓ 3 ପୁଅଙ୍କ କୋହଭରା କାନ୍ଦରେ ଫାଟି ପଡ଼ୁଛି ଘର ଅଗଣା। କଲ୍ୟାଣୀଙ୍କ ଶ୍ୱଶୁର ନଟବର ଦାସ ଏହି 2 ମାସ ହେବ ବାଇକ୍ ଧକ୍କାରେ ମୃତ୍ୟୁବରଣ କରିଥିବା ବେଳେ ପୁଣି ପୁଅ ମଧ୍ୟ ଦୁର୍ଘଟଣାର ଶିକାର ହୋଇ ଚାଲିଗଲେ ଆରପାରିକୁ। ପରିବାରରେ ଆଉ ଏମିତି କେହି ନାହାନ୍ତି ଯେ ତାଙ୍କର ଦୁଃଖ ବେଳେ ତାଙ୍କୁ ସାହାରା ଦେବେ। କିଏ ମୋତେ ଆଉ ମୋ ପିଲାଙ୍କୁ ସାହା ହେବ କହି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି କଲ୍ୟାଣୀ। ଏପରି ଅବସ୍ଥାରେ କେବଳ ଭଗବାନ ହିଁ ଭରସା ଏହି ପରିବାରକୁ। ତେବେ ବାଲୁକେଶ୍ୱରଙ୍କର ଏହି ଅସହାୟ 3 ପୁଅ ଓ ସ୍ତ୍ରୀଙ୍କୁ ପ୍ରଶାସନ ପକ୍ଷରୁ କିଛି ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହେଉଅଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, News1 Odia.in। ଆଜି ଯେଉଁ ଭାଇ ମରିଗଲେ ସେ ବିଷୟ ଆମ ବଡ଼ ଭାଇ, ଏବେ ଭାଇ ବୁଧବାର ତା ଘରକୁ ଆସିଥିଲି ଭାଇ କତିକି। ଭାଇ କହିଲା ମୁଁ ଯିବି, ତୁ ଯା 8 ଦିନ ପରେ ମୁଁ ତୋ ଘରେ ଯାଇ ପହଞ୍ଚିବି। ଆଉ ବୁଧବାର ଆଜି 8 ଦିନ ହେଲାକୁ, ମଙ୍ଗଳବାର 3 ବେଳୁ ଭାଇ ଚାଲିଗଲେଣି। ଆମେ ଖବର ପାଇଲୁ 4 ବେଳେ, ଆସିଲା ବେଳକୁ ଆଉ ଭାଇ ନାହାନ୍ତି। ଭାଇ କେମିତି ଚାଲିଗଲେ? ଗାଡ଼ି ଟ୍ରାକ୍ଟର ଓଲଟି ପଡ଼ିଛି। ଆମେ ଶୁଣା ପାଉଛୁ ତମ ବାପା ଚାଲି ଯାଇଥିଲେ, 2 ମାସ ହେଇନି, 2 ମାସ ହେଇନି ଭାଇ ବାପା ଯାଇଥିଲେ ସେଇ ଗାଡ଼ି ଆକ୍ସିଡେଣ୍ଟରେ। 2 ମାସ ନହୁଣୁ ଭାଇ ଚାଲିଗଲେ ସେଇ ଗାଡ଼ି ଆକ୍ସିଡେଣ୍ଟରେ। ଯେ କୁହନ୍ତୁ ଆଜ୍ଞା, ମୋ ନାଁ ହେଉଛି କଲ୍ୟାଣୀ ଦାସ, ମୋ ଘର କାଳିଆପରା। ଆଜି ତମ ସ୍ୱାମୀ ଚାଲିଗଲେ କେମିତି? ମୋ ସ୍ୱାମୀ କହି ଯାଇଥିଲେ କାମକୁ, କହି ଯାଇଥିଲେ ଆସିଲେ ନଣନ୍ଦ ଘରକୁ ଯିବୁ ବୋଲି, ଆଉ ଫେରି ନାହାନ୍ତି ଘରକୁ। କ'ଣ କେମିତି କ'ଣ କରିବ? ଗାଡ଼ି ଆକ୍ସିଡେଣ୍ଟ ହେଲା, ମୋ ସ୍ୱାମୀ ଚାଲିଗଲେ। 2 ମାସ ତଳେ ମୋ ଶ୍ୱଶୁର ମରିଥିଲେ, ତାପରେ ମୋ ସ୍ୱାମୀ ମଲେ, 3 ଛୁଆ ମୋର, ମୋର ଜଗା ବାଡ଼ି ଘର ଦ୍ୱାରା କିଛି ନାହିଁ, ତାଙ୍କୁ ନେଇ କେମିତି ଚଳିବି? ହେ ସଂସାରରେ କେମିତି ତାଙ୍କୁ ବଡ଼ ମଣିଷ କରିବି? ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ତାଙ୍କୁ କ'ଣ ଖାଇବା କେମିତି ଦେବି? ତାଙ୍କୁ କେମିତି ପାଠଶାଠ ପଢ଼େଇବି, ମଣିଷ କରିବି?